ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି। ମୁଁ ଅସି। ଆଜି ସ୍ୱତନ୍ତ୍ର ଖବରର ପ୍ରସଙ୍ଗ ରହିଛି, ସମୃଦ୍ଧ କରୁଛି ମିଶନ ଶକ୍ତି। ଦର୍ଶକ ବନ୍ଧୁ, ଯଦି ଘରର ଛୋଟ ବଡ଼ ଆବଶ୍ୟକତାକୁ ମହିଳାମାନେ ପୂରଣ କରିଦିଅନ୍ତି, ତେବେ ସଙ୍କଟ ବେଳେ ବି ପରିବାର ସୁରୁଖୁରୁରେ ଚାଲିଯାଏ। ଆଉ ଓଡ଼ିଶାରେ ଠିକ୍ ସେୟା ହିଁ ହୋଇଛି। ଏବେ ସାଧାରଣ ଓଡ଼ିଆ ଘରର ମହିଳା ଓ ମାଆମାନେ ପରିବାରକୁ କିଛି ମାତ୍ରାରେ ସମ୍ଭାଳି ନେବାକୁ ସମର୍ଥ ହୋଇଛନ୍ତି। ଆଉ ଏହି କାରଣରୁ କରୋନା ମହାମାରୀର ଘୋର ସଙ୍କଟ କାଳରେ ବି ରାଜ୍ୟର ସାଧାରଣ ପରିବାରର ଆର୍ଥିକ ସ୍ଥିତି ବିଗିଡ଼ି ନଯାଇ ସ୍ଥିର ଓ ସମୃଦ୍ଧ ହୋଇଛି। ଆଉ ଲକଡାଉନ ଓ ସଟଡାଉନ ଭଳି କଟକଣା ଥାଇ ସୁଦ୍ଧା ରାଜ୍ୟର ମହିଳାଙ୍କୁ ରୋଜଗାର ଓ ଆତ୍ମନିର୍ଭରଶୀଳତାର ନୂଆ ରାସ୍ତା ଦେଖାଇଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି। ଦର୍ଶକ ବନ୍ଧୁ, ଏହି ମିଶନ ଶକ୍ତି ଜରିଆରେ ହିଁ ମାସ୍କରୁ ନେଇ ବ୍ୟାଙ୍କ ସଖି ଯାଏ ରାଜ୍ୟର ମହିଳାମାନଙ୍କୁ ମିଳିଛି ରୋଜଗାର ଓ ଆତ୍ମନିର୍ଭରଶୀଳତାର ଭରପୁର ସୁଯୋଗ। ଏବେ ସମାଜର ଭିନ୍ନ ଭିନ୍ନ ସ୍ରୋତର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ମହିଳାଙ୍କ କାନ୍ଧକୁ ଆସିଛି। ଦର୍ଶକ ବନ୍ଧୁ, ମିଶନ ଶକ୍ତି ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଶା ସରକାର ମାଆମାନଙ୍କୁ ଚୁଲି ମୁଣ୍ଡରୁ ଆଣି ଏବେ ରୋଜଗାର କ୍ଷେତ୍ରରେ ମୁଣ୍ଡ ଟେକିବାର ନୂଆ ବାଟ ଦେଖାଇଛନ୍ତି। ମିଶନ ଶକ୍ତି ମାଆମାନଙ୍କୁ ଦେଇଛି ଏକ ନୂଆ ପରିଚୟ। ସମାଜର ପ୍ରମୁଖ ସ୍ରୋତ ସହ ମହିଳାଙ୍କୁ ଯୋଡ଼ିଛି ଏ ମିଶନ ଶକ୍ତି। ତ ଏହାରି ଜରିଆରେ ଓଡ଼ିଶାର କୋଣ ଅନୁକୋଣରେ ମହିଳାମାନେ ସ୍ୱାବଲମ୍ବୀ ହୋଇଛନ୍ତି, ସଶକ୍ତ ହୋଇଛନ୍ତି, ସମୃଦ୍ଧ ବି ହୋଇପାରିଛନ୍ତି। ଦର୍ଶକ ବନ୍ଧୁ, କରୋନା ପାଇଁ ଏହି ବର୍ଷ ଜନସାଧାରଣଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିଲା। ଅର୍ଥନୀତି ଉପରେ ବି ଏହାର ବେଶ୍ ପ୍ରଭାବ ପକାଇଥିଲା। ନା ଥିଲା ରୋଜଗାରର ପନ୍ଥା, ନା ଥିଲା ପରିବାର ଚଳାଇବାର ଆର୍ଥିକ କ୍ଷମତା। ଏଭଳି ସମୟରେ ରାଜ୍ୟର ମହିଳାଙ୍କୁ ରୋଜଗାର ଦେଇଥିଲା ମିଶନ ଶକ୍ତି। ଏହି ମିଶନ ଶକ୍ତିର ବିଭିନ୍ନ ଯୋଜନାରେ ମହିଳାମାନେ ରୋଜଗାର କରି ଘରର ଛୋଟ ବଡ଼ ଆବଶ୍ୟକତାକୁ ପୂରଣ କରିପାରିଥିଲେ। ଏହାଦ୍ୱାରା ଘରର ଆର୍ଥିକ ବ୍ୟବସ୍ଥା ତ ସୁଦୃଢ଼ ହୋଇଥିଲା, ଆଉ ଏହା ସହ ଗ୍ରାମୀଣ ଅର୍ଥନୀତି ମଧ୍ୟ ସମୃଦ୍ଧ ହୋଇପାରିଥିଲା। ବିଶେଷ କରି କରୋନା କାଳରେ ସବୁକିଛି ଠପ୍ ହୋଇଥିବା ବେଳେ ମାଆମାନଙ୍କୁ ରାହା ଯୋଗାଇଥିଲା ମିଶନ ଶକ୍ତି। ଦର୍ଶକ ବନ୍ଧୁ, କରୋନା ସହ ଲଢ଼େଇ ବେଳେ ପ୍ରମୁଖ ସୁରକ୍ଷା କବଚ ସାଜିଥିଲା ମାସ୍କ। ରାଜ୍ୟରେ ଏହି ମାସ୍କ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପ୍ରସ୍ତୁତ କରି କରୋନା ସମୟରେ ରୋଜଗାରକ୍ଷମ ହୋଇପାରିଛନ୍ତି। ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଅଧୀନ ଓର୍ମାସର ଆର୍ଥିକ ସହାୟତାରେ ରାଜ୍ୟର ବିଭିନ୍ନ SHG ଗ୍ରୁପ୍ର ମହିଳାମାନେ ମାସ୍କ ତିଆରି କରି ଭଲ ରୋଜଗାର କରିଛନ୍ତି। ଏବଂ ତଥ୍ୟ କହୁଛି, ରାଜ୍ୟରେ ପ୍ରାୟ 1 କୋଟି ଟଙ୍କାର ମାସ୍କ ବ୍ୟବସାୟ କରିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ। ଏହା ହିଁ ମହିଳାଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛି। ଆହାର ଏବଂ ଆଶ୍ରୟ କ୍ଷେତ୍ରରେ ମଧ୍ୟ ରାଜ୍ୟର ମାଆମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ଆସୁଛନ୍ତି। ରାଜ୍ୟର 157 ମିଶନ ଶକ୍ତିର 2000ରୁ ଅଧିକ ମହିଳା ସହରାଞ୍ଚଳର 166ରୁ ଅଧିକ ଆହାର କେନ୍ଦ୍ରରେ ନିଜ ଦାୟିତ୍ୱ ତୁଲାଇ ଆସିଛନ୍ତି। ଏଥିସହ ଯେଉଁମାନେ ନିରାଶ୍ରୟ ବା ଆଶ୍ରୟହୀନ ହୋଇପଡ଼ିଥିଲେ ସେମାନଙ୍କ ତାଲିକା ପ୍ରସ୍ତୁତ କରି ସୁରକ୍ଷିତ ଜୀବନଯାପନର ଦାୟିତ୍ୱ ମଧ୍ୟ ନେଇଛନ୍ତି। ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ ମଧ୍ୟ ରାଜ୍ୟର ମହିଳାମାନେ ପ୍ରମୁଖ ଦାୟିତ୍ୱ ତୁଲାଇଛନ୍ତି। ରାଜ୍ୟ ସରକାରଙ୍କ ଜଳସାଥୀ ଭାବେ କରୋନା ସମୟରେ ପାଣି ବିଲ୍ କଲେକ୍ସନ୍ କରିଛନ୍ତି ଓଡ଼ିଶାର ମା ଓ ମହିଳାମାନେ। ବିଲ୍ ସଂଗ୍ରହଠାରୁ ଆରମ୍ଭ କରି ପାଣିର ମାନ ପରୀକ୍ଷଣ ଓ ନୂଆ ଜଳ ଯୋଗାଣର ଦାୟିତ୍ୱ ମଧ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯାଇଥିଲା, ଯାହା ସଫଳ ହୋଇଛି। ମିଶନ ଶକ୍ତି ଜରିଆରେ କାର୍ଯ୍ୟ କରୁଥିବା ମହିଳାମାନେ ନିଜର ସାମର୍ଥ୍ୟ ଦର୍ଶାଇବା ପାଇଁ ଡିଜିଟାଲ ଦୁନିଆରେ ପାଦ ଥାପିଛନ୍ତି। ମିଶନ ଶକ୍ତି ବିଭାଗ ପକ୍ଷରୁ ମିଶନ ଶକ୍ତି ମୋବାଇଲ ଆପ୍ଲିକେସନରେ ସାମିଲ ହୋଇପାରିଛନ୍ତି। ସଶକ୍ତିକରଣ ବିଭିନ୍ନ ଯୋଜନା ଏବଂ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ମୋବାଇଲ ଆପ୍ ଜରିଆରେ ସୂଚନା ପାଇପାରୁଛନ୍ତି। ଏଥିରେ 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ 70 ଲକ୍ଷ SHG ସଦସ୍ୟଙ୍କ ସମ୍ପର୍କରେ ସୂଚନା ରହିଛି। ସେହିଭଳି ମୋ ସ୍କୁଲ ଅଭିଯାନରେ ମହିଳାମାନଙ୍କୁ ସାମିଲ କରାଯାଇ ସ୍କୁଲର ବିକଶିତ ଭିତ୍ତିଭୂମିର ରକ୍ଷଣାବେକ୍ଷଣ ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯିବା ପାଇଁ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ରାଜ୍ୟ ସରକାରଙ୍କ 21 ବିଭାଗ ମିଶନ ଶକ୍ତିକୁ କାମ ଯୋଗାଇବା ପରେ ଏବେ ମାଆମାନେ ଏହି ବର୍ଷ ସୁଦ୍ଧା 6000 କୋଟି ଋଣ ନେଲେଣି। ଏହି ଋଣର ସୁଧ ରିହାତି ବାବଦକୁ 2000 କୋଟି ଟଙ୍କା ଦିଆଯାଇଛି, ଯାହାକୁ ମାଆ ଓ ମହିଳାମାନେ ନୂଆ ବ୍ୟବସାୟରେ ବିନିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, 2021 ଆର୍ଥିକ ବର୍ଷରେ ରାଜ୍ୟ ସରକାର ମିଶନ ଶକ୍ତିର ମହିଳାମାନଙ୍କୁ କୋଭିଡ୍ ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି। 453 କୋଟି ଟଙ୍କାର ସହାୟତା ପ୍ରଦାନ କରିଛନ୍ତି ଓଡ଼ିଶା ସରକାର। ସେଥିମଧ୍ୟରୁ 338 ବ୍ଲକ ସ୍ତରୀୟ ମିଶନ ଶକ୍ତି ମହାସଂଘର ନିଜସ୍ୱ ଘର, ମିଶନ ଶକ୍ତି ଭବନ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ହିସାବରେ
169 କୋଟି ଟଙ୍କା ପ୍ରଦାନ କରାଯିବ। ଏଥିସହିତ ସେମାନଙ୍କୁ ବ୍ୟବସାୟରେ ସହାୟତା ପାଇଁ 84.50 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଋଣ ଉପରେ ସୁଧ ଫେରସ୍ତ ପାଇଁ 200 କୋଟି ଟଙ୍କା ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏଭଳିକି ବ୍ୟାଙ୍କ ସଖୀଙ୍କଠାରୁ ଆରମ୍ଭ କରି ଇ ମାର୍କେଟିଂ, ସ୍ୱତନ୍ତ୍ର ମିଶନ ଶକ୍ତି ବିଭାଗ କାର୍ଯ୍ୟକ୍ରମ ସମେତ ମୁକ୍ତା ଯୋଜନାରେ ବିଭିନ୍ନ ପ୍ରକଳ୍ପ ହାତକୁ ନେଇ ମା ଓ ମହିଳାମାନଙ୍କୁ କାମ ଯୋଗାଇଛନ୍ତି ରାଜ୍ୟ ସରକାର। ସରିଥିବା ବର୍ଷ 2021ରେ ରାଜ୍ୟରେ ନବୀନ ପଟ୍ଟନାୟକ ସରକାରର ବଳିଷ୍ଠ ଓ ପ୍ରଶଂସନୀୟ ପଦକ୍ଷେପ ଏ ମିଶନ ଶକ୍ତି ଜରିଆରେ ହିଁ ଓଡ଼ିଶାର ମହିଳା ଓ ମାଆମାନେ ନିଜକୁ ସ୍ୱାବଲମ୍ବୀ କରିବା ସହ ପରିବାର ଓ ଗ୍ରାମୀଣ ଅର୍ଥନୀତିକୁ ସମୃଦ୍ଧ କରିଛନ୍ତି। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆଗାମୀ ଏପିସୋଡ଼ରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।